ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଛୋଟ ସା ମିନି ବ୍ଲଗ୍କୁ। ଦେଖନ୍ତୁ, ମୁଁ ରହୁଛି ଦିଲ୍ଲୀ। ଦିଲ୍ଲୀରେ ଦିଲ୍ଲୀରେ ପ୍ରବଳ ଥଣ୍ଡା ହେଉଛି ଆଉ ଦିଲ୍ଲୀରେ ଦେଖନ୍ତୁ ପ୍ରବଳ କୁହୁଡ଼ି ବି ଅଛି। ତ ଆମେ ଅଫିସ୍ ଯିବା ରାସ୍ତାରେ ଆପଣମାନଙ୍କୁ ଦେଖାଉଛୁ, ପ୍ରବଳ ପ୍ରବଳରୁ ଅତି ପ୍ରବଳ କୁହୁଡ଼ା ହେଉଛି। ଇଏ ଦେଖନ୍ତୁ, ସାମ୍ନା ପଟେ ଯିଏ ବି ଛିଡ଼ା ହେଇଛି ଦେଖାଯାଉନାହିଁ। 1 କିଲୋମିଟର ଆଗକୁ ବି କିଛି ଦେଖାଯାଉନାହିଁ। ତ ଏମିତି ଆମେ ଧୀରେ ଧୀରେ କରିକି ସ୍କୁଟିରେ ଯାଉ ଅଫିସକୁ, ଧୀରେ ଧୀରେ କରି ଯାଉଛୁ ଆଉ ଆପଣମାନଙ୍କୁ ବି ଦେଖାଉଛି କି ଦିଲ୍ଲୀରେ କେମିତି ମୌସମ ଅଛି। ଇଏ ଦେଖନ୍ତୁ, ଦିଲ୍ଲୀରେ ଯେଉଁ ଚାଷବାସ କରିଛନ୍ତି ସେମାନଙ୍କର ଦେଖନ୍ତୁ, କିଛି ବି ଦେଖାଯାଉନାହିଁ। କିଛି ବି ଲୋକମାନଙ୍କର ଘର ବି ଦେଖାଯାଉନାହିଁ କି କିଛି ଦେଖାଯାଉନାହିଁ। ଆପଣମାନଙ୍କୁ ଏଥିପାଇଁ ଦେଖାଉଛି କି ଦିଲ୍ଲୀରେ ଦେଖନ୍ତୁ କୁହୁଡ଼ି କେତେ ଜୋର ଅଛି। ଆଉ ଏପଟେ ଏମାନେ କହୁଛନ୍ତି କି ଇଏ କୁହୁଡ଼ି ନୁହେଁ, ପ୍ରଦୂଷଣ। ଆପଣମାନେ ଦେଖିକି କମେଣ୍ଟରେ କୁହନ୍ତୁ, ଇଏ କୁହୁଡ଼ି ଅଛି ନା ପ୍ରଦୂଷଣ ଅଛି? ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଗୋଟେ ଛୋଟ ଛୋଟ ଗାଁଟିଏ। ଆମେ ସେଇ ଗାଁ ଦେଇକି ଅଫିସକୁ ଯାଉ। ଇଏ ଦେଖନ୍ତୁ ରାସ୍ତା ଆମର। ଇଏ ଦେଖ, ସାମ୍ନା ପଟେ ଖାଲି ଗାଡ଼ିକି ଲାଇଟ୍ ଦିଶୁଛି, ଆଉ କିଛି ଦେଖାଯାଉନାହିଁ। ଇଏ ଦେଖନ୍ତୁ। ଚାଲନ୍ତୁ, ଆପଣଙ୍କୁ ଆଗକୁ ଦେଖେଇବି। ଦିଲ୍ଲୀରେ ନୂଆ ବନିଛି କେଦାରନାଥ ମନ୍ଦିର, ଯେଉଁ ଚାରି ଧାମରୁ ଗୋଟେ ଧାମ ଏଠି ବି ବନିଛି ଦିଲ୍ଲୀରେ। ଏବେ ନୂଆ ଓପନିଂ ହେଉଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଇଏ ଦେଖନ୍ତୁ, ପ୍ରବଳ କୁହୁଡ଼ି ହେଉଛି ଏଠି। ତ 3 ଦିନ ହୋଇଗଲାଣି। ଦେଖନ୍ତୁ ଗାଇସ୍, ଇଏ ଆମ ଅଫିସରେ ଜବ୍ କରନ୍ତି। ତ ଆଜି ଖରା ବାହାରିଛି, ସେଥିପାଇଁ ଏମାନେ ଖରାରେ ଆସିକି ବସିଛନ୍ତି, କାହିଁକି ନା ଆମ ଅଫିସରେ ଲଞ୍ଚ ଟାଇମ୍ ଅଧଘଣ୍ଟେ ହୁଏ, 1ରୁ 1:30 ପର୍ଯ୍ୟନ୍ତ। ତ ସେଥିରେ ଅଧଘଣ୍ଟେରୁ 15 ମିନିଟ୍ ଆମକୁ ଖାଇବାରେ ଯାଏ, 15 ମିନିଟ୍ ଆସିକି ଖରାରେ ବସିଥାଉ ଆମେ, କାହିଁକିନା ଏମିତି ଖରା ଦିଲ୍ଲୀରେ ମିଳେ ନାହିଁ। କାହିଁକିନା 5, 6, 7 ଦିନ ଖରା ଦେଖିବାକୁ ମିଳେ ନାହିଁ। ଆଜି ଖରା ବାହାରିଛି, ସେଥିପାଇଁ ଆମେ ଆସିକି ଖରାରେ ବସିଛୁ। ଇଏ ହେଉଛି ଦିଲ୍ଲୀର କେଦାରନାଥ ମନ୍ଦିର। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।